ଜଣେ ଋଷି ଥିଲେ। ତାଙ୍କର ତୁଳସୀ ଓ ବିଛୁଆତି ନାମରେ 2 ଜଣ ଝିଅ ଥିଲେ। ତୁଳସୀ ଥିଲା ଗୋଟିଏ ଶାନ୍ତ ଓ ପରୋପକାରୀ ଝିଅ। ପରର ଉପକାର କରିବାକୁ ତାକୁ ବହୁତ ଭଲ ଲାଗୁଥିଲା। ମାତ୍ର ବିଛୁଆତି ତାର ଓଲଟା ଥିଲା। ସେ କାହାରି କଥା ମାନେ ନାହିଁ ଓ ଅନ୍ୟର ଅନିଷ୍ଟ କରିବାରେ ତାର ଥାଏ ଆନନ୍ଦ। ଋଷିଙ୍କର ଗୋଟିଏ ଅତି ପ୍ରିୟ ମାଙ୍କଡ଼ ଥିଲା। ଋଷି ସେ ମାଙ୍କଡ଼ଟିକୁ ନିଜ ସନ୍ତାନଠାରୁ ଅଧିକ ସ୍ନେହ କରୁଥିଲେ। ମାଙ୍କଡ଼ଟି ସବୁବେଳେ ତାଙ୍କ ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରୁଥାଏ। ଥରେ ଋଷି ଏକ ଜରୁରୀ କାମରେ 5 ଦିନ ପାଇଁ ଦୂର ସ୍ଥାନକୁ ଗଲେ। ଗଲାବେଳେ 2 ଜଣ ଝିଅଙ୍କୁ କହିଲେ ମାଙ୍କଡ଼ଟିର ଉପଯୁକ୍ତ ଯତ୍ନ ନେବା ପାଇଁ। କିନ୍ତୁ ଋଷି ଗଲା ପରେ ବିଛୁଆତି ମନରେ ଦୁଷ୍ଟ ଭାବ ପଶିଲା। ସେ ମାଙ୍କଡ଼କୁ ହଇରାଣ କରି ମଜା ଦେଖିବା ପାଇଁ ତା ଆଡ଼କୁ ଗୋଟିଏ ପଥର ଫୋପାଡ଼ି ତାର ଗୋଟିଏ ଗୋଡ଼ ଭାଙ୍ଗିଦେଲା। ସେ ବହୁତ କଷ୍ଟ ପାଇଲା ଓ ଛୋଟେଇ ଛୋଟେଇ ଚାଲିଲା। ପିତାଙ୍କ ଅତି ପ୍ରିୟ ମାଙ୍କଡ଼ଟିର ଏ ଦୁର୍ଦ୍ଦଶା ଦେଖି ତୁଳସୀ ବହୁତ ଦୁଃଖ କଲା। ସେ ମାଙ୍କଡ଼ର କ୍ଷତ ଜାଗାରେ ବିଶଲ୍ୟ କରଣୀ ପତ୍ରର ରସ ଲଗାଇ ତାକୁ ପଟିରେ ବାନ୍ଧିଦେଲା। ତାକୁ ଖାଇବାକୁ ଫଳ ମୂଳ ଓ ଉଷୁମ କ୍ଷୀର ଦେଲା। ପ୍ରତିଦିନ ତାର ସେବା କରିବାକୁ ଲାଗିଲା। 5 ଦିନ ପରେ ଋଷି ଫେରି ଆସି ତାଙ୍କ ପ୍ରିୟ ମାଙ୍କଡ଼ର ଏ ଦୁର୍ଦ୍ଦଶା ଦେଖି ଅତ୍ୟନ୍ତ ମ୍ରିୟମାଣ ହୋଇଗଲେ। ସେ ବିଛୁଆତିର ଏସବୁ କାଣ୍ଡ ବିଷୟରେ ଜାଣି ରାଗିଗଲେ ଓ ତାକୁ ଅଭିଶାପ ଦେଲେ। ତୁ ମଲା ପରେ ଗୋଟିଏ ଗଛ ହେବୁ। ତୋ ନିଜ କର୍ମ ଯୋଗୁଁ ତୋତେ କେହି ଭଲ ପାଇବେ ନାହିଁ। ତୋତେ ଯିଏ ଛୁଇଁବ ତା ଦେହ କୁଣ୍ଡେଇ ହେବ। ତୋ ମୁହଁ ଯିଏ ଚାହିଁବ ସିଏ ନର୍କକୁ ଯିବ। ତୋତେ ସମସ୍ତେ ଅନାଦର କରିବେ। ଋଷି ତୁଳସୀର ସମସ୍ତ ଉପକାର ଓ ସେବା ଶୁଶ୍ରୂଷା କଥା ଜାଣି ତାର ପରୋପକାରୀ ଗୁଣରେ ମୁଗ୍ଧ ହୋଇ ତାକୁ ବର ଦେଲେ। ତୁ ମଲା ପରେ ଗୋଟିଏ ଗଛ ରୂପେ ଜନ୍ମ ହେବୁ। ତୋ ଗୁଣ ପାଇଁ ତୋତେ ସମସ୍ତେ ଭଲ ପାଇବେ, ଆଦର କରିବେ। ଲୋକମାନେ ତୋତେ ସକାଳେ ସନ୍ଧ୍ୟାବେଳେ ପୂଜା କରିବେ। ତୋର ପତ୍ର ଠାକୁରଙ୍କଠାରେ ଲାଗିବ। ତୋର ଜଟ ପତ୍ର ଚେର ଲୋକଙ୍କର ଉପକାରରେ ଲାଗିବ। ଋଷିଙ୍କ ଅଭିଶାପ ପରେ ବିଛୁଆତି ଗୋଟିଏ ଗଛ ହୋଇ ଜନ୍ମ ହେଲା। ଲୋକେ ତାକୁ ଅନାଦର କଲେ। ମାତ୍ର ତାଙ୍କ ଆଶୀର୍ବାଦରେ ତୁଳସୀ ଗୋଟିଏ ଗଛ ରୂପେ ଜନ୍ମ ହୋଇ ସମସ୍ତଙ୍କର ଉପକାର କରିବା ସହିତ ନିଜେ ମଧ୍ୟ ପୂଜା ପାଇଲା। ସାଙ୍ଗମାନେ, ଆପଣ ଏଇ ଗପରୁ କ'ଣ ଶିକ୍ଷା ପାଇଲେ ଆମକୁ ନିହାତି ନିଶ୍ଚୟ ଜଣେଇବେ। ଆପଣଙ୍କୁ ଏ ଗପଟି କେମିତି ଲାଗିଲା ନିଶ୍ଚୟ ଆମକୁ ଜଣେଇବେ ଆମର କମେଣ୍ଟ ବକ୍ସରେ। ଯଦି ଆପଣ କିଛି ଅନ୍ୟ ଗପ ଚାହାନ୍ତି ଆମକୁ ନିଶ୍ଚୟ ଲେଖି ପଠାନ୍ତୁ।